ଆମର ଖାଇବା ସରିଯାଇଛି। ପେଟ ପୁରା ଟାଇଟ୍। ଏ ତୋ ପେଟ ପୁରା ଟାଇଟ୍ ତୋର ଆଉ କିଛି ଯିବନି। ଆମର ଦେଖିବା ଆମର କ'ଣ କ'ଣ ପ୍ରାଇସ୍ ନେଲେ। ଖାଇବା ଭଲ ଥିଲା ନା? ଖାଇବା କେମିତି ଥିଲା? ଥଣ୍ଡା ଟିକେ ଯା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜି ଆମ ଆଗ ଭିଡ଼ିଓ ଦେଖିଥିବେ ଆମ ଘର ନିମଟାଲ ପଡ଼ୁଥିଲା। ତ ଆଜି ଆମର ଛାତ ପଡ଼ୁଛି। ତ ଛାତଟା କେମିତି କ'ଣ ପଡ଼ୁଛି ତ ମୁଁ ଆଜି ଦେଖେଇବି ଆପଣମାନଙ୍କୁ। ଆଜି ବ୍ଲଗ୍ରେ ଆମ ଛାତ ପଡ଼ୁଛି କେମିତି କ'ଣ କାମ ହେଉଛି, କ'ଣ ସବୁ ଚାଲିଛି। ତ ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ତ ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ଟିକେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ତ ଆପଣ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମ ଘର ସବୁ କାମ କେମିତି ଚାଲିଛି। ଆମ ଘରଟା ଟ୍ୱିନ୍ ସିଟି ଭିତରେ ରହୁଛି। ତ କାମ କେମିତି କ'ଣ ଚାଲିଛି ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇକିନା ଏଇ ଛାତ ଉପରୁ ରହିକି ଦେଖାଉଛି। କିଏ ଡାକିଲା ବୋଧେ। ଛାତ କାମ ଚାଲିଛି, ମେସିନ୍ ଲାଗିଛି ତାର ଢଳେଇ ପଡ଼ୁଛି। ଆରି ଭିତରେ ଆମ ଘରଟା ହେଉଛି। ଏଇ ସବୁ ଘରଟା ହେଉଛି। ସେଇଟା ଆମ ଛାତ ପଡ଼ୁଛି। बहुत गुड़ा कंस्ट्रक्शन चलती है। बहुत गुड़ा कंस्ट्रक्शन हो बहुत गुड़ा कंस्ट्रक्शन चलती भर बहुत घर चलती। आम त्रिशूलिया फकीरपड़ा। यहाँ मेन गेट मेन रोडटा रहा। यहाँ आम मेन रोड रहा। आम आईलु लोक सब नापी जलिया नहीं जाऊँ। जलिका धरती जलिका नहीं से दुकान नहीं जलिका कौट मिलूनी। एवटू जलिका नहीं जाऊँ। कोल्ड ड्रिंक्स नवा एवट नहीं जा कोल्ड ड्रिंक्स। बड़ थंडा अच्छी थम्सअप की स्प्राइट है। 2 लीटर नहीं 2 लीटर।
ହେଇଗଲା ତାଙ୍କୁ ଦିଅ ଆଉ ଟିକେ ଦିଅ ସମସ୍ତେ ପିଲେ ଏ ଆଉ ଦେଇଦିଅ ଚିପି ଦିଅ ଏ ଆଉ ଦୁଇଟା ହଁ ସମସ୍ତେ ଚିପି ଦିଅ ଦେଇଦେଲେ ସେ ସେଇଟା ଦେଇଦିଅ ଏଇଟା ଆମ ଆପୁର ଏ ଆପୁର ହେଇଥିଲେ ସେ ଦିଅ ଦିଅ ଦେଇ ବୋତଲ ଦେଇଦିଅ ଅଛି ଆମେ ସବୁ ଆଇଛୁ ଛାତ ପଡ଼ୁଥିଲା ଆମେ ଆସିଛୁ ଖାଇବାକୁ ଆଇଛୁ ଆମେ 3 ଜଣ ଆଇଛୁ ଆମେ ଆଇଛୁ ଖାଇବାକୁ ଆମେ ଆଇଛୁ ହୋଟେଲ ଶୂନ୍ୟ ମନ୍ଦିର ହୋଟେଲ ଶୂନ୍ୟ ମନ୍ଦିର ସବୁ ଖାଇବୁ ଦେଖିବୁ ଆମେ ଅର୍ଡ଼ର ଦେଇ ସାରିଲୁଣୁ କ'ଣ ତୁ କ'ଣ अरे चिकन कषा नाम का नहीं रुटी ଷ୍ଟାର୍ଟରରେ ମଗେଇଛୁ ଚିକେନ୍ ପୋଡ଼ା ଆଉ ଚିକେନ୍ ପୋଡ଼ା ମଗେଇଛୁ ଷ୍ଟାର୍ଟର ସାଲାଡ଼ ଗ୍ରୀନ୍ ସାଲାଡ଼ ଆସୁ ଦେଖିବେ ଆଉ ଆସୁ ଆମେ ମଗେଇଛୁ ଦେଖିବା ସାଲାଡ଼ ଆସି କ'ଣ ଯାଇଛି ସାଲାଡ଼ ଖିଆ ଚାଲିଛି ଆଉ ମୋର କାକୁଡ଼ି ସରିଗଲାଣି ମୋର ଖାଇବା ଆସି କ'ଣ ଯାଇଛି କ'ଣ ସବୁ ମଗେଇଛି ତାର ରୁଟି ଆଉ ଏଇଟା କ'ଣ ଚିକେନ୍ चिकन कषा ଚିକେନ୍ କଷା ଆଉ ଏଇଟା ହେଉଛି ଚିକେନ୍ ପୋଡ଼ା କାଲି ସେ ଚିକେନ୍ କଷା एटा तो स्टार्टर ମୋର ହେଉଛି ଉଷୁନା ମାଛ ମଟନ୍ ଆଉ ଡାଲି ଚାଲ ଖାଉନୁ ନା ଚିକେନ୍ ପୋଡ଼ା ପୋଡ଼ା ମଟନ୍ଟା ଟେଷ୍ଟ ହୁଏ ଓକେ उनके आगे चिकन पड़ा है हमें आउथरे आसला आगुरी आम जो इलेक्शन बेले आम बाहर इलेक्शन बेले पूरा गरम अच्छे चिकन तो चिकेन केमी नल आउ कौन खाइबू कोल्ड मोर ओके र मान पड़ुनी सब चली पूरा मेसीन चली आउ र मान पड़ोनी अनस्टॉपेबल रुटी खाइला मगेब हो खाई जारी देखेबी सब पोची देकी बही आपको पूरा पोची देगा कंटा पड़े तार किसी ना मोर मु देखे मोर मटन गोटाए पीस अच्छी आमर खाइबा सरी जाइए
ପେଟ ପୁରା ଟାଇଟ୍। ଏ ତୋ ପେଟ ପୁରା ଟାଇଟ୍ ତୋର ଆଉ କିଛି ଯିବନି। ଆମର ଦେଖିବା ଆମର କ'ଣ କ'ଣ ପ୍ରାଇସ୍ ନେଲେ। ଖାଇବା ଭଲ ଥିଲା ନା? ଖାଇବା କେମିତି ଥିଲା? ଭଲ ଥିଲା। ଆମର ଚିକେନ୍ ପତ୍ର ପୋଡ଼ାଟା ନେଲା 250 ଟଙ୍କା, ମଟନ୍ କରୀଟା 350 ଟଙ୍କା, ଚିକେନ୍ ଯେଉଁ ଆମର ଚିକେନ୍ କରୀଟା ହଁ ଚିକେନ୍ କରି ଦୁଇଟାକୁ 180 360 ଟଙ୍କା, ରାଇସ୍ ଗୋଟେ ପ୍ଲେଟ୍ ନେଇଥିଲି ମୁଁ 40 ଟଙ୍କା, ଡାଲ ତଡ଼କା 80 ଟଙ୍କା, ଆଉ ଏଇଟା କ'ଣ ଏଇଟା 80 ଟଙ୍କା ବେକାର। ହଁ ଏଇଟା କ'ଣ ଲେଖା ହେଇଛି? ହଁ ସେଗୁଡ଼ା କ'ଣ ରୁଟି ବି ରୁଟି 6ଟା ହେଉଛି 60 ଟଙ୍କା, ଗ୍ରୀନ୍ ସାଲାଡ଼ ଗୋଟାଏ 40 ଟଙ୍କା, ମିନରଲ୍ ୱାଟର୍ 20 ଟଙ୍କା, ରୁଟି ପୁଣି ପଛରେ 3ଟା ନେଲୁ ଆମର ହେଲା 30 ଟଙ୍କା, ଆଉ ଟୋଟାଲ୍ ହେଲା 1230 ଟଙ୍କା। ପ୍ରାଇସ୍ ହିସାବରେ ଟେଷ୍ଟ ବି ଭଲ ଥିଲା, କିଛି ଖରାପ ନଥିଲା ନାଇଁ କ'ଣ? ଆମେ ସବୁ ଖାଇକୁ ଦେଇଛୁ, ପ୍ରାଇସ୍ ହିସାବରେ ଟେଷ୍ଟ ସବୁ ଭଲ ଥିଲା, କିଛି ଖରାପ ନଥିଲା। ତ ଚାଲ ଖାଇଦେଉଛୁ, ଗାଡ଼ି ଯିବା ଶୋଇବା ଟିକେ।